ହାଇକୋର୍ଟରେ ପହଞ୍ଚିଲା ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗ। ଶକ୍ତି ସଚିବଙ୍କ ସହ ଛଅ ଜଣଙ୍କୁ ପକ୍ଷଭୁକ୍ତ କରି ଜନସ୍ୱାର୍ଥ ମାମଲା ଦାୟର କଲା ଭାରତୀୟ ବିକାଶ ପରିଷଦ। ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ବିଭିନ୍ନ ଜିଲ୍ଲାରେ କଂଗ୍ରେସର ବିକ୍ଷୋଭ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ବେଶ ଭଲ, ତେଣୁ ବର୍ତ୍ତମାନ ପାଇଁ ଦର ବୃଦ୍ଧି ନ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ଗତ ମାର୍ଚ୍ଚ 27ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି ପରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି, ଆଉ ଏପରିସ୍ଥଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ଏ ହେଉଛି କଟକ ସହରର ଦୃଶ୍ୟ। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର କରିବା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ଯୁବ କଂଗ୍ରେସ। କଟକ କଂଗ୍ରେସ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଟାଟା ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପଇସା ନେଲେ ପ୍ରାଇଭେଟ କମ୍ପାନୀକି ଦେଲେ, ପ୍ରାଇଭେଟ କମ୍ପାନୀକି ଯେଉଁ କମିଶନଟା ସେମାନେ ନେଇଛନ୍ତି ପ୍ରାଇଭେଟ କମ୍ପାନୀରୁ, ତାଙ୍କୁ ତ କେଉଁ ବାଟେ ଭରଣ କରିବେ? ତାଙ୍କ ସାଙ୍ଗରେ ଭିତରେ ଏଗ୍ରିମେଣ୍ଟ ଯେଉଁ କରିଛନ୍ତି ଯେ ଆମେ ତୁମକୁ ଏତିକି ପଇସା ବଢ଼େଇକି ଦେବୁ, ସେଇଥିପାଇଁ ବର୍ତ୍ତମାନ ଗରିବ ଲୋକଙ୍କର ତଣ୍ଟି ଏମାନେ ଚିପୁଛନ୍ତି। ତେଣୁକରି କଂଗ୍ରେସ ଦଳ ତାକୁ ଦୃଢ଼ ନିନ୍ଦା କରୁଛି। କେବଳ କଟକ ନୁହେଁ, ବାଲେଶ୍ୱର, ଅନୁଗୁଳ, ଯାଜପୁର ଓ ନୟାଗଡ଼ରେ ବିଜୁଳି ଦର ବୃଦ୍ଧି ପାଇଁ ପ୍ରତିବାଦ ଦେଖିବାକୁ ମିଳିଛି। ନୟାଗଡ଼ ଡିଭିଜନ ଅଫିସ ଆଗରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିବା ବେଳେ ଯାଜପୁରରେ ଜିଲ୍ଲା ମୁଖ୍ୟ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ବାଲେଶ୍ୱରରେ ଟାଟା ପାୱାର ଅଫିସ ଆଗରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିବା ବେଳେ ଅନୁଗୁଳରେ ମଧ୍ୟ 4 ଘଣ୍ଟିଆ ଧାରଣା ଦେଇ ବର୍ଦ୍ଧିତ ଧର ପ୍ରତ୍ୟାହାର ନହେଲେ ଜୋରଦାର ପ୍ରତିବାଦ ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ସେମାନେ ଯେଉଁଭଳି ଭାବରେ 6 ମାସ ଭିତରେ 50 ପଇସା ୟୁନିଟ୍ ପିଛା ବୃଦ୍ଧି କରାହେଇଛି, ଏଇଟା ପ୍ରତ୍ୟେକ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଏବଂ ଯେଉଁମାନେ ଛୋଟ ଛୋଟ ଦୋକାନ ଦେଇଛନ୍ତି, ଛୋଟ ଶିଳ୍ପ, କ୍ଷୁଦ୍ର ଶିଳ୍ପ, ମଧ୍ୟମ ବର୍ଗର ଶିଳ୍ପ, ଏ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଆଜି ଲୋ ଭୋଲ୍ଟେଜ ସମସ୍ୟା, ଆଜି ଆପଣଙ୍କର ଅଘୋଷିତ ବିଦ୍ୟୁତ କାଟ ସମସ୍ୟା, ଏଥିରେ ଲୋକ ଯୁଝୁଛନ୍ତି। ଯଦି ଏହାକୁ ସରକାର ପୁନର୍ବିଚାର ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ କରିବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ରହିଛି ଲୋକମାନଙ୍କ ପାଇଁ। କରୋନା କାଳରେ ଚଳିତ ଥର ଦ୍ୱିତୀୟ ଥର ବିଦ୍ୟୁତ ଦର ବୃଦ୍ଧି ଘଟିଛି। ପୂର୍ବରୁ ଅକ୍ଟୋବର 1ରେ ବିଜୁଳି 20 ପଇସା ବଢ଼ିଥିଲା। ରାଜ୍ୟରେ ବିଦ୍ୟୁତ କାଟ ଲାଗି ରହିଥିବା ବେଳେ ବାରମ୍ବାର ଦର ବୃଦ୍ଧି ଖାଉଟିଙ୍ଗ କଲବଲ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।